ଆଜି ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ପଦ୍ୟର। ଏହାର ସମସ୍ତ MCQ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି। ଚାଲନ୍ତୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ସେକେଣ୍ଡ କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ପରିଚିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, କାନ୍ତ କବି। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ମାଣବସା ଗୁରୁବାର। 4 ନମ୍ବର, କେଉଁ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। 5 ନମ୍ବର, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଏହାର ସଠିକ୍ ଆନ୍ସର୍ ଡଗର ପତ୍ରିକା। 6 ନମ୍ବର, ଲକ୍ଷ୍ମୀକାନ୍ତଙ୍କ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ୍ ପରିଚିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, କଣା ମାମୁଁ। 7 ନମ୍ବର କ୍ୱେଶ୍ଚନ୍, ବୁଢ଼ା ଶଙ୍ଖାରୀ ଗଳ୍ପରେ ଗାଳ୍ପିକ କିଏ? ଏହା 9ମ ଶ୍ରେଣୀରେ ଥିଲା। ଏହାର ସଠିକ୍ ଆନ୍ସର୍ ଲକ୍ଷ୍ମୀକାନ୍ତ ମହାପାତ୍ର। 8 ନମ୍ବର କ୍ୱେଶ୍ଚନ୍, ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଭାବେ ଲକ୍ଷ୍ମୀକାନ୍ତଙ୍କ କେଉଁ କବିତାଟି ପରିଚିତ? ଏହାର ସଠିକ୍ ଆନ୍ସର୍ ବନ୍ଦେ ଉତ୍କଳ ଜନନୀ। 9 ନମ୍ବର କ୍ୱେଶ୍ଚନ୍, କାନ୍ତ କବି ଏହି କବିତାରେ କାହାକୁ ଜନନୀ ବୋଲି କହିଛନ୍ତି? ଏହି କବିତାରେ କାହାକୁ ଜନନୀ ବୋଲି କହିଛନ୍ତି? ଏହାର ସଠିକ୍ ଆନ୍ସର୍ ଉତ୍କଳ। 10 ନମ୍ବର କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତ କାହାକୁ ଚାରୁ ହାସ୍ୟମୟୀ ଓ ଚାରୁ ଭାଷମୟୀ ଭାବରେ ବର୍ଣ୍ଣନା କରିଛନ୍ତି? ଏହାର ସଠିକ୍ ଆନ୍ସର୍ ଉତ୍କଳ। ଉତ୍କଳ ମା'କୁ ଚାରୁ ହାସ୍ୟମୟୀ ଓ ଚାରୁ ଭାଷମୟୀ ବୋଲି କହିଛନ୍ତି। 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, ଉତ୍କଳ ଜନନୀର ଶରୀରକୁ କିଏ ଧୌତ କରୁଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ସମୁଦ୍ର। ସମୁଦ୍ର ଉତ୍କଳ ଜନନୀର ଶରୀରକୁ ଧୌତ କରୁଛି। 12 ନମ୍ବର କ୍ୱେଶ୍ଚନ୍, ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ତାଳତମାଳ। ତାଳତମାଳ ବୃକ୍ଷ, ତାଳ, ତମାଳ ହେଉଛି ତେଜପତ୍ର ଗଛ। 13 ନମ୍ବର କ୍ୱେଶ୍ଚନ୍, କବି ଏହି କବିତାରେ କାହାକୁ ଶିଖର ସମୀର ବୋଲି କହିଛନ୍ତି? 13 ନମ୍ବରର ସଠିକ୍ ଆନ୍ସର୍ ତଟିନୀ କୂଳ। ତଟିନୀ କୂଳକୁ ଏଠି ଶିଖର ସମୀର ବୋଲି କୁହାଯାଇଛି। 14 ନମ୍ବର କ୍ୱେଶ୍ଚନ୍, କାହାର ଶ୍ୟାମଳ ଶୋଭାରେ ଉତ୍କଳ ଜନନୀର ଅଙ୍ଗ ଶୋଭିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଘଞ୍ଚ ବନଭୂମି। 15 ନମ୍ବର କ୍ୱେଶ୍ଚନ୍, ନୀଳ ଭୂଧରମାଳା ଉତ୍କଳ ଜନନୀର ଦେହରେ କିଭଳି ସଜ୍ଜିତ ହୋଇଛନ୍ତି? ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ତରଙ୍ଗ ଭଳି ସଜ୍ଜିତ ହୋଇଛନ୍ତି। 16 ନମ୍ବର କ୍ୱେଶ୍ଚନ୍, କାହାର ଆକାଶ ବିହଙ୍ଗଙ୍କ କଳରବରେ ମୁଖରିତ ବୋଲି କବି କହିଛନ୍ତି? କାହାର ନା ଉତ୍କଳର। 16 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି, ଉତ୍କଳ। 17 ନମ୍ବର କ୍ୱେଶ୍ଚନ୍, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ଶୋଭିତ? କେଉଁଥିରେ ନା ଧାନରେ ସୁଶୋଭିତ। 18 ନମ୍ବର କ୍ୱେଶ୍ଚନ୍, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ। 19 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯୋଗୀ ଋଷି। ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। 20 ନମ୍ବର କ୍ୱେଶ୍ଚନ୍, ଉତ୍କଳ ଜନନୀ କାହା ଦ୍ୱାରା ମଣ୍ଡିତା? ଉତ୍କଳ ଜନନୀ କାହା ଦ୍ୱାରା ମଣ୍ଡିତା?
ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ସୁନ୍ଦର ମନ୍ଦିର। ସୁନ୍ଦର ମନ୍ଦିର ଦ୍ୱାରା ଉତ୍କଳନୀ ମନ୍ଦିର। 21 ନମ୍ବର କ୍ୱେଶ୍ଚନ୍ କାହା ଦ୍ୱାରା ଉତ୍କଳଦଣ୍ଡର ବେଶ ଶୋଭିତା? କାହା ଦ୍ୱାରା ନା 21 ନମ୍ବର ସଠିକ୍ ଆନ୍ସର୍ ଚାରୁକଳା। ଚାରୁକଳା ଦ୍ୱାରା ଉତ୍କଳଦଣ୍ଡର ବେଶ ଶୋଭିତା। 22 ନମ୍ବର କେଉଁ ପ୍ରଦେଶ ପୁଣ୍ୟତୀର୍ଥମାନଙ୍କର ପରିପୂର୍ଣ୍ଣ? କେଉଁ ଦେଶ ନା ଉତ୍କଳ ବା ଓଡ଼ିଶା। କାହାର ରକ୍ତରେ ଉତ୍କଳଦଣ୍ଡର ଶରୀର ରଞ୍ଜିତ? 23 ନମ୍ବର କ୍ୱେଶ୍ଚନ୍ କାହାର ରକ୍ତରେ ଉତ୍କଳଦଣ୍ଡର ଶରୀର ରଞ୍ଜିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଶତ୍ରୁ। ଶତ୍ରୁମାନଙ୍କ ରକ୍ତରେ ଉତ୍କଳଦଣ୍ଡର ଶରୀର ରଞ୍ଜିତ। 24 ନମ୍ବର ଉତ୍କଳର କେଉଁମାନେ ବିଶ୍ୱ ଭୂମଣ୍ଡଳରେ ସ୍ନେହଭାଜନ ହୋଇଛନ୍ତି? ଉତ୍କଳର କେଉଁମାନେ ବିଶ୍ୱ ଭୂମଣ୍ଡଳରେ ସ୍ନେହଭାଜନ ହୋଇଛନ୍ତି? ଏହାର ସଠିକ୍ ଆନ୍ସର୍ ବିଦ୍ୱାନ ଅପସନ୍ ଏ। 25 ନମ୍ବର କିଏ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟ ଅଟେ? କିଏ ନା ଆମର ଉତ୍କଳ ମାତା ସୁପୁତ୍ରମାନଙ୍କର ବନ୍ଦନୀୟ ଅଟେ। 28 ନମ୍ବର କେଉଁମାନେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି? କେଉଁମାନେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି? କବିମାନେ। 27 ନମ୍ବର କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଏହାର ସଠିକ୍ ଆନ୍ସର୍ ଉତ୍କଳ ବା ଓଡ଼ିଶାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ଆଜିର ଶେଷ କ୍ୱେଶ୍ଚନ୍ କବି କାହାକୁ ଚିର ଶରଣଦାତ୍ରୀ ବୋଲି କହିଛନ୍ତି? କବି କାହାକୁ ଚିର ଶରଣଦାତ୍ରୀ ବୋଲି କହିଛନ୍ତି? ଆମର ଉତ୍କଳ ଜନନୀକୁ ଚିର ଶରଣଦାତ୍ରୀ ବୋଲି କହିଛନ୍ତି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ସମସ୍ତ ବିଷୟର MCQ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ପାଇବା ପାଇଁ। ଧନ୍ୟବାଦ।